ମାତୃଭୂମି ଶିଶୁ ସାହିତ୍ୟ ମଞ୍ଚର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଅନୁଷ୍ଠାନ ତରଫରୁ ଗୁଗୁଲ ମିଟ୍ ମାଧ୍ୟମରେ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହୋଇଯାଇଛି ଅନୁଷ୍ଠାନର ପ୍ରତିଷ୍ଠାତା ବିଶିଷ୍ଟ ପାଲା ଗାୟକ ଶ୍ରୀଯୁକ୍ତ ସଦାନନ୍ଦ ନାୟକ ଅନୁଷ୍ଠାନର ଏକ ବର୍ଷ ପୂର୍ତ୍ତିର ଶ୍ରେୟ ଅନୁଷ୍ଠାନ ପରିଚାଳନା କମିଟିକୁ ଦେଇଥିଲେ ଅନୁଷ୍ଠାନର ସଭାପତି ଶ୍ରୀମତୀ ଗାୟତ୍ରୀ ସିଂହ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଉପସ୍ଥିତ ରହି ନ ପାରିବା ଦୁଃଖ ପ୍ରକାଶ କରିଥିଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ କହିଛନ୍ତି ଯେ ଶିଶୁ ସାହିତ୍ୟ ଗୁଡ଼ିକ ନିରନ୍ତର ତର୍ଜମା ହେବା ଉଚିତ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ବାବାଜୀ ଚରଣ ଦାସ ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକା ଶ୍ରୀମତୀ ମାମୁଲି ସାହୁ ଯୋଗ ଦେଇଥିଲେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଡକ୍ଟର କୃତିବସ ନାୟକ ଶିଶୁ ସାହିତ୍ୟ ସୃଷ୍ଟି କୌଶଳ ବର୍ଣ୍ଣନା କରିଥିଲେ ଦୁଇଟି ଅଧିବେଶନରେ କାର୍ଯ୍ୟକ୍ରମଟି ବିଭକ୍ତ ହୋଇଥିଲା ପ୍ରଥମ ଭାଗରେ ଅତିଥି ଓ ଅନ୍ୟ ବକ୍ତା ମାନଙ୍କର ଅଭିବ୍ୟକ୍ତି ଓ ଦ୍ୱିତୀୟ ଅଧିବେଶନରେ କବିତା ପାଠଚକ୍ର ଅନୁଷ୍ଠିତ ହୋଇଥିଲା ପ୍ରଥମ ଅଧିବେଶନ ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନର ଯୁଗ୍ମ ପରିଚାଳନା ସମ୍ପାଦିକା ଶ୍ରୀମତୀ କବିତା ସାହୁ ଦ୍ୱିତୀୟ ଅଧିବେଶନର ଅଂଶ ଦାୟିତ୍ୱ ନେଇଥିଲେ ଅନୁଷ୍ଠାନର ପରିଚାଳନା ସମ୍ପାଦିକା ଶ୍ରୀମତୀ ରୀତା ଅପରାଜିତା ମହାନ୍ତି ବିବରଣୀ ପାଠ କରିଥିଲେ ଅନୁଷ୍ଠାନ ମୁଖ୍ୟ ସମ୍ପାଦକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଷ୍ଣୁଚରଣ ସାହୁ ଶ୍ରୀ ସାହୁ କହିଥିଲେ ଯେ ଖୁବ୍ ଶୀଘ୍ର ମାତୃଭୂମି ଶିଶୁ ସାହିତ୍ୟ ମଞ୍ଚ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ମହୋତ୍ସବ କରିବାକୁ ଯାଉଛି ମାତୃଭୂମି ଶିଶୁ ସାହିତ୍ୟ ମଞ୍ଚର ଇ ପତ୍ରିକା ଶିଶୁ ଆଇନ ଖୁବ୍ ଶୀଘ୍ର ବହିର ରୂପ ନେବ ବୋଲି ମଧ୍ୟ ମୁଖ୍ୟ ସମ୍ପାଦକ ଶ୍ରୀ ସାହୁ ସମସ୍ତଙ୍କୁ ସୂଚନା ଦେଇଥିଲେ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଇ ପତ୍ରିକା ଶିଶୁ ଆଇନାର ସମ୍ପାଦକ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ ସାହିତ୍ୟିକ ସାହିତ୍ୟିକା ମାନଙ୍କର ନିଜସ୍ୱ ଶିଶୁ କବିତା ଗୁଡ଼ିକ ଆସରର ସୌଭାଦ୍ୱିଗୁଣିତ କରିଥିଲା ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ ଓଟ୍ସ ପ୍ଲସ୍ ट्रोस्टल लुब्रिकेंट्स एंड ग्रीस भरोसे पर रखो विश्वास ट्रेस्टल देगा आपका साथ ट्रेस्टल का लुब्रिकेंट और ग्रीस वर्जिन है ये ट्रेस्टल का लुब्रिकेंट का वादा हर समय ज्यादा ही ज्यादा ट्रोस्टल द ओरिजिनल लुब्रिकेंट्स एंड ग्रीस